ହଁ ଗାଧେଇ ବାଧେଇକି ଆସିଲି କାଲି, ତେଲ ଟିକେ ମାରିଥିଲି ନା କି ମୁଁ ଅସ୍ଥିର ଗୁଡ଼ିକ ଟିକେ ଶାନ୍ତି କରିଦେଲି। ଯେବେ ବି ମୁଁ ତେଲ ଲଗାଏ ତା ପୂର୍ବ ତା ପରଦିନ ରାତି ମୁଣ୍ଡଟା ଶାନ୍ତି କରିଦିଏ। ମାଛ ଆଣିକି ଦେଇଗଲେଣି ଆଜି ରବିବାର, ସେ ଖାଏନି ଲୁଣ ହଳଦୀ କରିଦେ। ଏଇଟା ପୋହଳା ବୋଧେ, ଛୋଟ ପୋହଳା, ଏଇଟା ଖାଲି ଭାଜିବୁ, ବାପା ଖାଇବେ। ହଳଦୀ ଟିକେ ଲୁଣ ଟିକେ ପକେଇ ଦେଇ ଖାଲି ଆକୁ ଭାଜିକି ତରକାରୀ କରିଦେବି ବଡ଼ ମାଛଟା। ଆଜି ବୋଧେ ଜଳଖିଆ କରିଛନ୍ତି ସବୁ, ଇଟିଲି ତରକାରୀ ବାହାରୁ କିଣା ହେଇକି ଆସିଥିଲା। ଏଇଟା ହେଉଛି ଇଟିଲି, ଏଥିରେ ବରା ବୋଧେ, ବରା ତାକୁ ତରକାରୀ, କେମିତିଆ ପାଣିଆ ପାଣିଆ ତରକାରୀ ହେଉଛନ୍ତି। କଣ ଖାଇଛୁ? ଚୁଡ଼ା ଚା। ମୁଁ କିଛି ଖାଇନି ସକାଳୁ। କ'ଣ ଏ ମୋତେ ଇଟିଲି ତରକାରୀ ଖାଇବାକୁ ଜମା ଇଚ୍ଛା ନାହିଁ। ମୁଁ କ'ଣ ଖାଇବି? ରୁଟି ଅଛି, ବାସି ରୁଟି, ବାସି ରୁଟି, ଚା ବି ଚା ଅଛି, ଚା ଟିକେ ଅଛି, ଅମୁଲ ଚା, ଅମୁଲ ଚା ସକାଳେ ଭୂତ ଭଳିଆ ଛୁଟି କଲୁ। ଚାଲ ଆଜି ଛୁଟି କାଟି ଦେଇକି ଆସିବି, ହାଁ ସନ୍ଡେ ଅଛି, ଆଜି କାଟିଦେ, ପରୀକ୍ଷା ଆସିଲାଣି, ଦେଇଗଲୁ ଛୁଟି, ଦୁଇପଟେ ଛୁଟି ବାନ୍ଧିଦେବି ତୋର, ଦୁଇପଟେ ବେଣୀ ପକେଇଲେ ହବ। ଆକୁ ଝିଅ ଭଳିଆ ଭଳିଆ ବାନ୍ଧବୁ ଯେ ଛୁଟି ପୁରା ମୋ ଭଳିଆ ଛାତ ଉପରେ ଅସନା କରନି, ସେଗୁଡାକ ଫୁଟେଇ କଥା। ମୁଁ ଏଠି ତେଲ ମୋର ଅର୍ଡର ଗରମ ହେଲାଣି, ଟିକେ ରହ ଟିକେ ରହ, ଦେଖିଲେ ମୁଁ ମାଛ ଭାଜିବି ବୋଲି ତେଲ ଗରମ ହେଇସାରିଲାଣି, ମାଛ ରେଡି କରି ରଖିଛି ଭାଜିବି, ତୁ ଟିକେ ରହ ଟିକେ ରହ। ଏ ତେଲ ଧୂଆଁ ଉଠିଲା, ମୁଁ ପକେଇଦେବି, ତମେ ଧୂଆଁ ଯାହା କେତେ କର। କଣ ହଉଛ ତମେ ଦିଟା? ତୁମେ ଗଲ ମୋତେ କାମ କରିବାକୁ ଦିଅ, ଯାଅ କାହିଁକି ଘୋଡ଼େଇଦେବା ମାଛ ଖାଲି ଢୋଡ଼ା ଫୁଟି ଚାଲିଛି। ନା ଛୁଆ ବରା ଖାଇଲେନି, ଏଠିକାର ତରକାରୀ ବାଗ ଦେଉନାହାନ୍ତି। ତମ ବରହମପୁରରେ ତରକାରୀ ବଢିଆ ଟେଷ୍ଟ, ଇଟିଲି ସାଙ୍ଗରେ ଯୋଉ ତରକାରୀ ମିଳେ ସୁନ୍ଦର, ଇଟିଲି ତରକାରୀ। ମୋର ମାଛ ଭଜା ସହିତ ବଡ଼ ମାଛ ଏବେ ତରକାରୀ କରିବି, ମସଲା ବାଟିକି ରେଡି କରିଛି। ହଁ କ'ଣ କହିଲେ ବରା ଭଲ ଲାଗୁଛି? ଏପଟେ ବରା ଭଲ, ସେପଟେ ଇଟିଲି ତରକାରୀ ଭଲ। ମାଛ ଚାଲିଛି ବରା ଆସିଛି, ଇଟିଲି ଆସିଛି, ଦଶ ଟଙ୍କାର ମୋର ଟିଫିନ ଭର୍ତ୍ତି, ପେଟ ଭର୍ତ୍ତି ମୋତେ। ମୋ ହଜବ୍ୟାଣ୍ଡ ବାହାରକୁ ଯାଇଥିଲି, ମୋ ପାଇଁ ତ 10 ଟଙ୍କା କେବଳ ଖର୍ଚ୍ଚ ହବ, 10 ଟଙ୍କା ତ ମୋ ପେଟ ଭର୍ତ୍ତି। 2ଟା ଦହିବେ ନା ନହେଲେ 2ଟା ବରା। ତରକାରୀ ରେଡି, ମାଛ ଝୋଳ ଦେଖିବେ, ଗରମା ଗରମ ମାଛ ଝୋଳ ରେଡି ହେଇଗଲା, ଗରମ ଗରମ ଭାତ ସହିତ ଖାଇବାକୁ ମଜା ଲାଗେ। ଝୋଳ ରେଡି, ଘୋଡ଼େଇ ଦେବା। ଏବେକା ଯୋଉ ଛୋଟ ଏଡ଼ିକି ଏଡ଼ିକି ସାଇଜ୍ର ପୋହଳା ଆସିଥିଲା ସେଇଟା ଏବେ ଭଜା ହେବ। କୁଆଡ଼େ ବାହାରିଲୁ? ଚୁଟି କାଟିବା। ଯିବୁ ଆଜି ଚୁଟି କାଟିବାକୁ, ତ ମୁଁ ଯିବୁ ସନ୍ଧ୍ୟାବେଳେ ହିଁ ନେଇକି ଯାଉଛି, ଦିନବେଳେ ଆଉ ସମୟ ପାଇଲିନି, କାହିଁକିନା ରୋଷେଇବାସ ଖାଇବା ପିଇବା ଆଉ ଟାଇମ୍ ହେଲାନି, ସେଥିପାଇଁ ଏବେକା ତାକୁ ନେଇକି ଯାଉଛି, ସେଇ କଟିଂ ବାଟିଂ କରିକି ନେଇ ପଳେଇ ଆସେ। ହଁ କେଉଁ କଟ୍ କରିବୁ? ଯେଉଁ ବି କଟ୍ ଚାଲିବ।
ଆସିକି ପହଞ୍ଚିଗଲୁ ଭଣ୍ଡାରୀ ଆମ ଘର ପାଖରେ ଗୋଟେ ଖୋଲିଛି ନୂଆ ତ ଏଠି କେବେ ମୁଁ ଆସିନି ଆଜି ବଡ଼ ପୁଅକୁ ନେଇକି ଆସିଛି ତାର ହେୟାର କଟିଂ ପାଇଁ ଦେଖିବା କେମିତି ହେୟାର କଟ୍ କରୁଛନ୍ତି କାଟିବେ କହିଲେ ଛୋଟ ପିଲାଙ୍କର ତାଙ୍କର ସରିଯାଉ ତାପରେ ତୋର କଟା ହବ ସବୁ କାଟୁଛନ୍ତି ବା ଦେଖୁନୁ କଟର ନା କ'ଣ ଜାଣିଛୁ ଆଉ ଲଣ୍ଡା ହେଇକି ପଳା ଭାଇ ଖୁର ମାରିବେନି ନାଇଁ ଆମର ବ୍ରାହ୍ମଣ ଘର ଖୁର ମରା ହୁଏନି ଠିକ ଅଛି ଠିକ ସେ ଛିଡ଼ା ହ ଭଲ ଲାଗିଲା ହେୟାର କଟ୍ ଦିଶୁନ୍ ଭୁଲ ଟିକେ ଦେଖା ହଁ ତୁ ପୁରା ପୁରି ତାଙ୍କ ଭଳିଆ ମ୍ୟାଚ୍ କରୁଛୁ ଖାଲି ତୋର ଦାଢ଼ି ନାହିଁ ତାଙ୍କ ଦାଢ଼ି ହେଉଛି ତୋର ଦାଢ଼ି ନାହିଁ ହେଲା ସେଇ ଭଣ୍ଡାରୀ ତଳେ ହେଇଛି ଚପ୍ ପ୍ୟାଣ୍ଟ ଚପ୍ କେଉଁ ଚପ୍ ଖାଇବୁ ଆଉ କିଛି ତ ଜାଣିନୁ କେଉଁ କଟ ହବ ମୁଁ ଜାଣିନି କ'ଣ ଖାଇବୁ ମୁଁ ଜାଣିନି ଏଠି ଅଛି କ'ଣ କ'ଣ ଚିକେନ୍ ଚପ୍ ଖାଇବୁ ଅଛି ମଟନ୍ ଚପ୍ ଚିକେନ୍ ଚପ୍ ଏଗ୍ ଚପ୍ ପ୍ରନ୍ ଚପ୍ ଲିଭର୍ ଚପ୍ ଚିକେନ୍ ଚପ୍ ହଁ ଲିଭର୍ ଚପ୍ ଅଛି କି ନାହିଁ ପଚାରିବା ଅଛି କି ନାହିଁ ଚାଲ ପଚାରିବା ଏଠି ଭିଡ଼ ହୋଇଛି ବା ଭଲ ଚପ୍ ଲିଭର୍ ନଥିଲା ଲିଭର୍ ଚପ୍ ଖାଲି ଚିକେନ୍ ଚପ୍ ଥିଲା ଆଣିଛି ଦେବି ଭଲ ହେଉଛି ଚପ୍ ଟେଷ୍ଟି ନା ନାଇଁ ମୋତେ ବନେଇ ଆସିବୁନି କହିଲେ ମୋତେ ତୁ ବନେଇକି ଦେବୁ କିଏ ତୁ ଖାଇଲୁ ଏଇ ଚପ୍ ଖାଇଲୁ ଚିକେନ୍ ଚପ୍ ଭଲ ଲାଗିଲା ମମି ଏଠି ତାର ବସିକି ସବୁ ଜାଗା ଶାଢ଼ୀ ମେଲେଇକି ବସିଛି ଫଲ୍ସ ଲଗାଉଛି ଫଲ୍ସ ତ ଫ୍ରେଣ୍ଡସ୍ ଦୁଇଟା ଡ୍ରେସ୍ ମେଟେରିଆଲ ମୋ ପାଖରେ ଅଛି ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋତେ ବହୁତ ହି ଭଲ ଲାଗିଲା ପ୍ରିଣ୍ଟ ଆଉ ତାର ୱାର୍କ ମୋତେ ବହୁତ ହି ଭଲ ଲାଗିଲା ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଜି ସେୟାର କରିବି ଆକ୍ଚୁଆଲି ଏଇଟା ଗିଫ୍ଟେଡ୍ ମାନେ ମୋର ସାନ ମାମୁଁ ସିଏ ଦେଇଛନ୍ତି ସାନ ମାମୁଁ ମାଇଁ ଗିଫ୍ଟ ଦେଇଛନ୍ତି ତ
ସେ ଜିନିଷଟା ଆକ୍ଚୁଆଲି ଗୋଟେ ଥିଲା ମୋ ପାଇଁ କି ଆଉ ଗୋଟେ ଥିଲା ମୋ ସାନ ଭଉଣୀ ତ ସାନ ଭଉଣୀ ସେ କହିଲା ସେ ପିନ୍ଧିବନି ସେ ପିନ୍ଧିବନି ମାନେ କ'ଣ ମାନେ ସେ ସମ୍ବଲପୁରୀ ପସନ୍ଦ କରେନି ପିନ୍ଧିବାକୁ ସମ୍ବଲପୁରୀର ଏଇଟା ଏକ୍ଚୁଆଲି ସମ୍ବଲପୁରୀ ପ୍ରିଣ୍ଟ ଅଛି ତ ସେଥିପାଇଁ କହିଲା ନାନୀ ତୋତେ ଭଲ ଲାଗୁଛି ତିରେ ଯାଉ ତୁ ବନା ତ ମୁଁ ନେଇ ଆସିଛି ଆକ୍ଚୁଆଲି ମୋ ସାନ ଭଉଣୀ ମୋତେ କେବେ ନାନୀ ଡାକେନି ସେ ଚୁନଲି ହିଁ ଡାକେ ମୋ ନାଁ ଧରି ଡାକେ ତ କପଡ଼ା ମୁଁ ଦେଖେଇ ଦେଉଛି ଦେଖନ୍ତୁ ଏଠି କୁନି କୁନି କଣ୍ଢେଇ ସବୁ ହେଇଛନ୍ତି ହଁ ଓଲଟା ଅଛି କଣ୍ଢେଇଟା ରୁହନ୍ତୁ ଦେଖନ୍ତୁ ଗୋଟେ କୁନି କୁନି ଝିଅ ଏମିତି ବୋଧେ ନାଚୁଛି କି କେମିତି ପୋଜ୍ ଦେଇଛି ଖାଲି ଝିଅ ଗୁଡ଼ାକ ଆର ପ୍ରିଣ୍ଟର ନାଁଟା କ'ଣ ମୁଁ ବି ଜାଣିନି ଯଦି ଆପଣମାନେ କିଏ ଜାଣିଛନ୍ତି ସମ୍ବଲପୁରରୁ କିଏ ଯଦି ଭିଡ଼ିଓ ଦେଖୁଛନ୍ତି ସେମାନେ ସାୟଦ କହିପାରିବେ ଏ ପ୍ରିଣ୍ଟର ନାଁ ତ ମୋତେ ଏ କଲର୍ଟା ବି ବହୁତ ଭଲ ଲାଗିଲା ଆର ଏଇଟା ହେଉଛି ବଡିଟା ମାନେ ଉପରେ ଆପଣ ଏଇଟାକୁ କୁର୍ତ୍ତା ଯେଉଁ ବନେଇବେ ପ୍ୟାଣ୍ଟ ପୁରା ସିମ୍ପଲ ଅଛି କିଛି ୱାର୍କ ନାହିଁ ପୁରା ରେଡ୍ କଲର୍ ଦେଇଛି ଗ୍ରୀନ୍ ରେ ରେଡ୍ କମ୍ବିନେସନ୍ ତ ସବୁବେଳେ ଏଭରଗ୍ରୀନ୍ ଆପଣମାନେ ଜାଣିଥିବେ ମୋତେ ବହୁତ ଭଲ ଲାଗେ ଆଉ ଏଇଟା ହେଉଛି ରେଡ୍ କଲର୍ର ପ୍ୟାଣ୍ଟ କପଡ଼ା ଆପଣ ଏଥିରେ ଚୁଡ଼ି ପ୍ୟାଣ୍ଟ ବନେଇପାରିବେ ନହେଲେ ଆଜିକାଲି ତ ବେଶୀ ବନାଉଛନ୍ତି ସେ ଯେଉଁ ସିଗରେଟ୍ ପ୍ୟାଣ୍ଟ ମାନେ ଗୋଡ଼ ଟିକେ ସରୁ ରହେ ବନାଇବାରେ ରହେ ସେମିତି ପ୍ୟାଣ୍ଟ ବନେଇପାରିବେ ଆଉ ଆର ଦୁପଟା ବି ମୋତେ ବହୁତ ବଢ଼ିଆ ଲାଗିଲା ଦେଖନ୍ତୁ ଏଇଟା ହେଉଛି ଦୁପଟା ମୁଁ ଏଇଟା କିଣିଥିଲି ସେ ଯେଉଁ କଣ୍ଢେଇ ୱାର୍କ ଦେଖିକି ମାମୁଁ କହିଥିଲେ ଯେ ତୁ ଚୁଜ୍ କର କେଉଁଟା ନବୁ ମୋତେ ଏଇଟା ଭଲ ଲାଗିଥିଲା ତ ମୁଁ ଏଇଟା କିଣିଥିଲି ତ ଏଇଟା ଯେତେବେଳେ ଆପଣ ମାନେ ଆପଣମାନେ କ'ଣ ଆପଣମାନଙ୍କ ପାଖରେ ଏତେ କ'ଣ ଅଛି ମୁଁ ଜାଣିନି କିନ୍ତୁ ମୋ ପାଖରେ ଆସି ଯେହେତୁ ଜିନିଷଟା ପହଞ୍ଚିଛି ରିସିଭ୍ ହେଇଛି ମୋତେ ତ ବହୁତ ଭଲ ଲାଗିଲା ସେ ଭାଙ୍ଗିକିରି ହିଁ ମୁଁ ପ୍ରାୟ ଦେଖିଛି ବହୁତ ଜଣ ବହୁତ ଜଣ ଏମିତି ଇଏରେ ପକାନ୍ତି ନହେଲେ ଆପଣ ପୁରା ଖୋଲା ପକେଇ ପାରିବେ ଆରେ ଆର ଗୋଟେ ଶାଢ଼ୀ ହେଇଥିଲେ ତ ବଢ଼ିଆ ଲାଗିଥାନ୍ତା ନା କଲର୍ କମ୍ବିନେସନ୍ ଟିକେ ମୁଁ ରେଡ୍ ରେଡ୍ କଲର୍ ଶାଢ଼ୀ ହେଇଥାନ୍ତା ନା ଭଲ ଲାଗୁଛି ଦୁପଟାଟା ବି ବହୁତ ବଢ଼ିଆ ଅଛି ଦେଖିପାରୁଥିବେ ଦୁପଟା ମୁହଁ ବି ମରା ହେଇନି କିଛି ହେଇନି ପୁରା ଏମିତି ପୁରା ଖୋଲା ଅଛି ବହୁତ ହି ସୁନ୍ଦର ଅଛି ଦୁପଟା ମୁଁ ଆକ୍ଚୁଆଲି ଦୁଇଟା କଲର୍ ଆଣିଛି ଗୋଟେ ଆପଣ ଗ୍ରୀନ୍ରେ ରେଡ୍ ଦେଖିଲେ ଯେଉଁଟା ମୁଁ ଧରିଛି ଆଉ ଗୋଟେ ଆସିଛି ହ୍ୱାଇଟ୍ରେ ରେଡ୍ ପୁରା ସେମ୍ ୱାର୍କ ସେମ୍ ହ୍ୱାଇଟ୍ରେ ରେଡ୍ ଅଛି ଏଇଟା ହେଉଛି ହ୍ୱାଇଟ୍ରେ ରେଡ୍ କାମ ପୁରା ସେମ୍ ଅଛି ସେଇ କଣ୍ଢେଇ ନାଚୁଛି ଏଇଟା ହେଉଛି ରେଡ୍ ବଡି ଆସିବ ପ୍ୟାଣ୍ଟ ପୁରା ହ୍ୱାଇଟ୍ ସିମ୍ପଲ ଆପଣ କୋବି ଲେଗିନ୍ସ ତ କିନ୍ତୁ ପ୍ୟାଣ୍ଟ ଯଦି ଚାହୁଁଛନ୍ତି ବନେଇବା ବନାନ୍ତୁ ଯଦି ସିଗରେଟ୍ ପ୍ୟାଣ୍ଟ ବନେଇଲେ ବନେଇଲେ ମାର୍କେଟ ବି ତ ମିଳୁଛି ପୋଟଲି ପ୍ୟାଣ୍ଟ ସିଗରେଟ୍ ପ୍ୟାଣ୍ଟ ପଟିଆଲା ପ୍ୟାଣ୍ଟ ସବୁ ହ୍ୱାଇଟ୍ କଲର୍ ତ ଇଜିଲି ହେଇଯିବ ଆଉ ଏଇଟା ହେଉଛି ଦୁପଟା ସେମ୍ ଗ୍ରୀନ୍ ରେଡ୍ରେ ଯେଉଁ ଦୁପଟା ଅଛି ସେମିତି ପିନ୍ଧିଲେ ଭଲ ଲାଗିବ ବେଶୀ ଏଇଟା ପିନ୍ଧିଲେ ଗୋଟେ ରୟାଲ ଲୁକ୍ ଆସେ ଆଉ ଗୋଟେ ପ୍ରେଷ୍ଟିଜିୟସ୍ ଫିଲ୍ ହୁଏ ଏମିତି ସମ୍ବଲପୁରୀ ଜିନିଷ ପିନ୍ଧିଲେ ବାହାରୁ ବି ବହୁତ ଲୋକ ଆସି ଆମ ଓଡ଼ିଶାରୁ କିଣୁଛନ୍ତି ଏଇ ଟାଇପ୍ର ବହୁତ ହିଁ ଭଲ ଏହାର ବି ଯଦି ଏମିତି ଟାଇପ୍ର ବି ଶାଢ଼ୀ ଆପଣ ଜାଣିଥିବେ ଗୁରୁବାରରେ ପିନ୍ଧନ୍ତି ଏ ପ୍ରିଣ୍ଟ ଦେଖିକି ଜାଣିପାରୁଥିବେ ଯେମିତି ଖାଲି ଦେଖିବେ ଆପଣ ଭାବି ଶାଢ଼ୀ କି ଦୁପଟା ଜାଣିପାରିବେନି କିନ୍ତୁ ନହେଲେ ମୋତେ ମୋତେ ବହୁତ ପ୍ରିଣ୍ଟ ଭଲ ଲାଗିଲା ଦୁଇଟା ଯାକ ମୁଁ ଆଣିଛି ଆଉ କେବେ ଟାଇମ୍ ପାଇଲେ ମୁଁ ଆକୁ ବନେଇବି ବନେଇ ଆଉ ଟାଇମ୍ ପାଇଲେ ଏବେ ଛୁଆଙ୍କ ଏକ୍ଜାମ୍ ଚାଲିଛି ଆଉ ଏକ୍ଜାମ୍ରେ ତ ସେମାନଙ୍କୁ ଟିକେ ପାଠ ପଢ଼ିବାକୁ ପଡ଼ୁଛି ବ୍ଲଗ୍ ବି ମୋତେ ଭଲ ବନେଇ ପାରୁନି କାହିଁକିନା ମଝିରେ ଆକ୍ସିଡେଣ୍ଟ ହେଇଥିଲା ସେଥିରେ ମୁଁ ପୁରା ବଙ୍କା ଏବେ ବି ମୁହଁ ବଙ୍କା ହିଁ ଅଛି ଆପଣମାନେ ଦେଖିପାରୁଥିବେ ଏ ଓଠଟା ଆଡ଼କୁ ଅଛି ଏ ଓଠଟା ଏମିତି ମୁଁ ନିଜେ ବି ଜାଣିପାରୁନି ଏବେ ଆଉ ଖନା ନାହିଁ ଏବେ ମୁଁ କ୍ଲିଅର୍ କଥା କହିପାରୁଛି ବଟ୍ ମୁହଁଟା ବଙ୍କା ଅଛି ମୁହଁଟା ଟିକେ ସିଧା ହେଲେ କ'ଣ ହୁଅନ୍ତା ହଉନି ଆହୁରି ବଙ୍କା ଅଛି ମୋତେ ଲାଗୁଛି ବୋଧେ ଏଇଟା ପୁରା ଏମିତି ହେଇଯାଇଛି ଆଉ ଏମିତି ହେଇପାରିବନି